ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଷ୍ଟାର୍ଟ କରିବା ଭାଷା ଓ ଶିକ୍ଷଣର ମୂଲ୍ୟାୟନ। 18 ନମ୍ବରରୁ ଷ୍ଟାର୍ଟ କରିବା। ଉପଲବ୍ଧି ପରୀକ୍ଷଣ କାହା ସହ ଜଡ଼ିତ? ଏ ପାଠ୍ୟକ୍ରମ। 19 ନମ୍ବର ହେଲା, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ସି ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା। ସମସ୍ତେ ପଜିଟିଭ୍ ମାଇଣ୍ଡ ରହିକିନା ପାଠ ମନେ ରଖିବା। 20 ନମ୍ବର, ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି? ବି ଏକ ସମୟରେ ଅନେକ ଦକ୍ଷତା ମାପିବା। 21 ନମ୍ବର, ଏକକ ପରୀକ୍ଷଣ କାହାକୁ କୁହାଯାଏ? ଏ ଶିକ୍ଷାବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା। ଏ ହେଲା ତାର ଉତ୍ତର। 22 ନମ୍ବର, କେଉଁ ମୂଲ୍ୟାୟନଟି ସାମଗ୍ରିକ ମୂଲ୍ୟାୟନ? ଡି ଗଠନମୂଳକ ପରୀକ୍ଷଣ ତାର ହେଲା ଆନ୍ସର। 23, ଏକକ ପରୀକ୍ଷଣ ସାଧାରଣତଃ ଭାବେ କାହା ଉପରେ ପର୍ଯ୍ୟବସିତ ହେବା କଥା? ବି ପିଲାର ଅଭିଜ୍ଞତା ଉପରେ। 24 ନମ୍ବର, ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ଡି ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ। 25 ନମ୍ବର, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ? ରାମାୟଣରୁ ରାମଙ୍କ ଚରିତ୍ରକୁ ଚିତ୍ରଣ କର। ବି। 26 ନମ୍ବର, କେଉଁଟି ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନ? ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି, ବୁଝାଇ ଲେଖ। ଡି ହେଲା ତାର ଉତ୍ତର। 27 ନମ୍ବର, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରା ଯାଇଥାଏ? ଡି ରୂଢ଼ି, ଶବ୍ଦ, ବଚନିକା ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ। ଡି ହେଲା ଉତ୍ତର। 28 ନମ୍ବର, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? ସି 30ରୁ 50 ଶବ୍ଦ ମଧ୍ୟରେ। କ୍ଷୁଦ୍ର ଉତ୍ତରମୂଳକ 30ରୁ 50 ଶବ୍ଦ ମଧ୍ୟରେ। ସି ହେଲା ଉତ୍ତର। 29 ନମ୍ବର, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ। ଏ ହେଲା ଉତ୍ତର। 30, କ ଶବ୍ଦର ଶବ୍ଦ କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭରେ ମେଳ ଖାଉଥିବା ଶବ୍ଦ ସହ ଯୋଡ଼। ଏହା କି ପ୍ରକାର ପ୍ରଶ୍ନ? ଡି ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। 31, ପ୍ରବୀଣତା ପରୀକ୍ଷଣ କାହାକୁ କୁହାଯାଏ? ଯେଉଁ ପରୀକ୍ଷଣ ପାଠ୍ୟକ୍ରମ ମଧ୍ୟରେ ସୀମିତ ନଥାଏ। ବି ହେଲା ଉତ୍ତର। ଯେପରି ବିଜ୍ଞାନରୁ ବୈଜ୍ଞାନିକ, ସେହିପରି ବିଦେଶରୁ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ? ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଡି ହେଲା ଉତ୍ତର। 33 ନମ୍ବର, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ଡି ହେଲା ଉତ୍ତର, ପିଲାର ଅଗ୍ରଗତିର ଧାରଣା ସହ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା। ଅନ୍ୟ କିଛି ବି ମାଇଣ୍ଡରେ ଆଣିବାନି, ସାଙ୍ଗେ ସାଙ୍ଗେ ପ୍ରଶ୍ନ ଉତ୍ତର ଏତିକି ହିଁ ମନେ ରଖିବା। ଆଉ ପରୀକ୍ଷା ଅତି ଶୀଘ୍ର ଆସୁଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ସମୟ ନଷ୍ଟ ନକରି ପଢ଼ାରେ ଲାଗିଯିବା। କାରଣ ବିଦ୍ୟା ହେଉଛି ସବୁକିଛି। ପାଖରେ ଧନ ନଥିଲେ ଚଳିବ, କିନ୍ତୁ ଯଦି ବିଦ୍ୟା ଜାଣିଛ, ତୁମେ ଯେଉଁଠି ବି ରୋଜଗାର କରି ଚଳିପାରିବ। 34 ନମ୍ବର, 34 ନମ୍ବର ଷ୍ଟାର୍ଟ କରିବା। ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ? ସି କାର୍ଯ୍ୟ ଫର୍ଦ୍ଦ। ସି ହେଲା ଅଂଶ। 35 ନମ୍ବର, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ପିଲାର ଦୁର୍ବଳତା ଦୂର ହୋଇଥାଏ। ବି ହେଲା ଉତ୍ତର। ଏସବୁ ସାଧାରଣ ପ୍ରଶ୍ନ। 36 ନମ୍ବର, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ଏ, ଦୁର୍ବଳ ପିଲା ବୁଝିପାରିଲା ପରି ଶବ୍ଦ, ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ଏ ହେଲା ଉତ୍ତର। ଭଲ ପ୍ରଶ୍ନପତ୍ର ତିଆରି ପାଇଁ ଶିକ୍ଷକ କ'ଣ କରିବା ଉଚିତ? ସି, ପରୀକ୍ଷା ପ୍ରଶ୍ନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବେ। ଓକେ, ଭଲ ପ୍ରଶ୍ନପତ୍ର ତିଆରି ପାଇଁ ଶିକ୍ଷକ କ'ଣ କରିବେ? ପରୀକ୍ଷା ପ୍ରଶ୍ନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବେ, ସି। 38 ନମ୍ବର, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ପ୍ରଶ୍ନର ଅନେକ ଉତ୍ତର ଆସୁଥିବ। ସି ହେଲା ଉତ୍ତର। 39, କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ତୁମେ ଯଦି ଶୁଆ ହେଇଥାନ୍ତ, କ'ଣ କରିଥାନ୍ତ? ସି ହେଲା ତାର ଉତ୍ତର। 40, ମୂଲ୍ୟାୟନ ପାଇଁ କେଉଁ ଯୁକ୍ତିଟି ଅଧିକ ସଙ୍ଗତପୂର୍ଣ୍ଣ? ବି ହେଲା ଉତ୍ତର। ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟାର ଅଂଶବିଶେଷ। କମା ଚିହ୍ନକୁ କାହିଁକି ବ୍ୟବହାର କରାଯାଇଥାଏ? ବାକ୍ୟ ମଧ୍ୟରେ ସବୁଠାରୁ କମ୍ ବିରାମ ଆବଶ୍ୟକ ହେଲେ। ଡି, ଡି ହେଲା ଉତ୍ତର। 42 ନମ୍ବର, ଏ ବର୍ଷ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କେଉଁ ପଦକ୍ଷେପ ନିଆଯାଇଛି? ଡି, ପ୍ରଶ୍ନ ଓ ଉତ୍ତର ଖାତା ଏକାଠି ରହିଛି, ପିଲାକୁ ଉତ୍ତର ଲେଖିବା ପାଇଁ ଖାଲି ଜାଗା ରଖାଯାଇଛି। ଡି ହେଲା ଉତ୍ତର। 43 ନମ୍ବର, ଏହି ଚିହ୍ନ କ'ଣ କୁହାଯାଏ? ବିସ୍ମୟ ସୂଚକ, ସି। ନେକ୍ସଟ ଆରମ୍ଭ କରିବା। 1 ନମ୍ବର, ମାତୃଭାଷା ଶିଶୁମାନଙ୍କ ପାଇଁ ଏକ ହଜମ ରସ, ଏ ଉକ୍ତିଟି କିଏ କହିଥିଲେ? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର, ମାତୃଭାଷା ଶିଶୁମାନଙ୍କ ପାଇଁ ଏକ ହଜମ ରସ। ନାଁ ଯାକ ଭଲସେ ମନେ ରଖିବା। 2, ଶିଶୁର ଏକାନ୍ତ ନିଜର କିଏ? ମାତୃଭାଷା। ଡି ହେଲା ଉତ୍ତର। 3 ନମ୍ବର, ଭାଷା ନଥିଲେ ମଣିଷର କେଉଁ କାର୍ଯ୍ୟର ବିକାଶ ହୋଇନଥାନ୍ତା? ସି, ଚିନ୍ତା ଓ ଚେତନା। ସି ହେଲା ଉତ୍ତର। 4 ନମ୍ବର, ଭାଷା ମଣିଷକୁ କାହା ସହିତ ଯୋଡ଼େ? ପରିବେଶ ସହିତ। ଓକେ, ଏ ହେଲା ଉତ୍ତର। 5 ନମ୍ବର, ଭାଷା ଶିକ୍ଷଣ ପାଇଁ ଶିକ୍ଷାବିତ୍ମାନେ କେତୋଟି ଦକ୍ଷତା ସ୍ଥିର କରିଛନ୍ତି? ଡି, 9ଟି। 6 ନମ୍ବର, ଉଚ୍ଚ ପ୍ରାଥମିକ ସ୍ତରରେ ଆମେ ଗୋଟିଏ ପିଲାଠାରୁ ଅତି କମ୍ରେ ଭାଷାର କେଉଁ ଦକ୍ଷତା ଆଶା କରିବା? ଶୁଦ୍ଧ ଲେଖିବା ଓ ଶୁଦ୍ଧ ପଢ଼ିବା। ଡି ହେଲା ଉତ୍ତର। 7, ଉଚ୍ଚ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ପାଇଁ ଶତକଡ଼ା କେତେ ଭାଗ ସମୟ ନିରୂପିତ ହୋଇଛି? 14%। 14%, ସି ହେଲା ଉତ୍ତର। 8, ଶିଶୁର ଭାଷା ସମ୍ପର୍କୀୟ ବୋଧଜ୍ଞାନ ଆହରଣ କୌଶଳ କେଉଁ ଦକ୍ଷତାରୁ ଜାଣି ହୁଏ? ଶ୍ରବଣ ଓ ପଠନ। ବି ହେଲା ଉତ୍ତର। 19, 9 ନମ୍ବର, କେଉଁଟି ଭାଷା ଉପଯୋଗର ଦିଗ ନୁହେଁ? ଡି, ସୃଜନାତ୍ମକ ଦିଗ। 10 ନମ୍ବର, ଭାଷା ଶିକ୍ଷଣକୁ ଆନନ୍ଦମୟ କରିବା ପାଇଁ କାହାର ସାହାଯ୍ୟ ନେବା? ଲୋକଗୀତ ପରିବେଷଣ ପ୍ରଣାଳୀ। ସି ହେଲା ଉତ୍ତର। 11 ନମ୍ବର, ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ? ବ୍ୟବହାରିକ ବ୍ୟାକରଣ। ଡି ହେଲା ଆନ୍ସର। ଆମର ବହୁତ କିଛି ପାଠ ସରାର ଅଛି ୟା ଭିତରେ, ତ ଫଟାଫଟ ଶୀଘ୍ର ଶୀଘ୍ର ମନେ ରଖିବା ଏବଂ ଆଗକୁ ଚାଲିବା। 12 ନମ୍ବର, ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ଏ, ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ। 13 ନମ୍ବର, ଗୋଟିଏ ପିଲା ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବା ପରେ ତାର କେତେ ପରିମାଣ ଶବ୍ଦ ଜ୍ଞାନ ହେବା ଆବଶ୍ୟକ? 8000। ଡି ହେଲା 8000। ଔପଚାରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ମୌଳିକ ପ୍ରଭେଦ କ'ଣ? ସି, ବ୍ୟାକରଣର ନିୟମକୁ ଭାଷାରେ ପ୍ରୟୋଗ। 15, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଭାଷାକୁ